ଆମର ପ୍ରତ୍ୟେକ 58 ପଞ୍ଚାୟତରେ ସବୁଠି ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସବୁଠି କାର୍ଯ୍ୟକ୍ରମ ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଉଛି। ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଟା ଦୀର୍ଘ 6-7 ଦିନ ହେଲାଣି ହାରିବା ଭୟରେ ବିଲବିଲେ ହେଉଛି, ମାନେ କଥା ସେମାନେ ହାରିବୁ ନିଶ୍ଚିତ ହେଲେଣି ଯେ ହାରିବୁ ଆମେ, ସେଥିରେ ଅନେକ ମାନେ ଇଏ ଲଗାଉଛନ୍ତି। ବିଜେଡି ସେ ପ୍ରଣା କରନ୍ତୁ କୋଉଠି ଟଙ୍କା ବିଜେଡି ବାଣ୍ଟୁଛି, ମାନେ ସେ ହାରିବା ଜାଣିକିରି ସେ ମାନେ ଓଭର କନ୍ଫିଡେଣ୍ଟ। ଧାମନଗର ଏଟା ନୁହେଁ, ଏଟା ପଦମପୁର, ଏଟା ବିଜୁ ଜନତା ଦଳର ଗଡ଼, ସେ ଦେଖିଲେଣି ହାରବାର ସୁନିଶ୍ଚିତ ଜାଣିକିରି ବିଭିନ୍ନ ପ୍ରକାର ଆରୋପ ମିଥ୍ୟାରୋପ ଲଗାଉଛନ୍ତି। ନବୀନ ପଟ୍ଟନାୟକ ଆସିପାରନ୍ତି, 1-2 ତାରିଖରେ ଆସିପାରନ୍ତି। କେନ୍ଦ୍ରୀୟ ଟିମ୍କୁ ଲଗେଇକିରି ଆମର ବିଜୁ ଜନତା ଦଳ ଯୋଉ ଅଛନ୍ତି, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ତାଙ୍କର ମନୋବଳ ଭାଙ୍ଗିବାକୁ ଭୟ ଗୋଟେ ଭୟର ବାତାବରଣ ସୃଷ୍ଟି କରିବୁ ରେଡ଼ି ହେଉଛି। କଣ ମୁଁ ତ ଜାଣିନି ଆଜ୍ଞା, ବାହାରିଥିଲା ତାଙ୍କୁ ତ ଆରେଷ୍ଟ କରିକି ନେଇନି, କଣ ଯଦି ଭୁଲ ଥିବ ବୋଲେ ଆରେଷ୍ଟ କରିଦେଲା, ଲୋକ ତ ଘରେ ଅଛନ୍ତି, ଇଏ ଲ ଆଣ୍ଡ ଅର୍ଡର ହାତକୁ ନେବ। ଆଜି ଭାରତୀୟ ଜନତା ପାର୍ଟି ନିର୍ଦ୍ଦେଶରେ ଯୋଉ ରେଡ୍ ହେଲା ଇନକମ୍ ଟ୍ୟାକ୍ସ, ସେଠି କିଏ ପ୍ରତିବାଦ କଲା କି? କିଏ ପ୍ରତିବାଦ କରିଛି ଗୋଟେ? ତ ଆପଣଙ୍କର GST ରେଡ୍ ହେଲା ବୋଲେ କାହିଁକି ଦି ସବୁ ଜାଗାରେ ଝମଲା କଲେ ବିଜେପି ବାଲି? ମାନେ ଜାଣିକିରି ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ଇନକମ୍ ଟ୍ୟାକ୍ସ ରେଟ୍ରେ ତ କେହି ଯାଇକି ପ୍ରତିବାଦ କରିନାହାନ୍ତି, ସେ ମାନେ ଜବରଦସ୍ତ ସେ ଘରମାନଙ୍କୁ ପଇସା ରଖାଇଦେଲେ ସେମାନେ ବିଜେପି ବାଲା, ସେଥିପାଇଁ ସେମାନେ ସେଠି କୁସୁମ ଟେଟେ ପଦମପୁରରେ ଝମଲା କରୁଛନ୍ତି, ପାଇକମାଲରେ ଝମଲା କରୁଛନ୍ତି। ଆଜ୍ଞା କମ୍ପାନୀ ଦିଏ, ଆଜ୍ଞା ଫସଲ ବୀମା କମ୍ପାନୀ ଦିଏ, ଆମେ ଗାଡ଼ି ଇନ୍ସୁରାନ୍ସ ଭରୁଛୁ, ମୋର ଗାଡ଼ିରେ ମୁଁ 9 ବର୍ଷ ହେଲାଣି ଇନ୍ସୁରାନ୍ସ ଭରୁଛି, 23,000 ଲେଖାଏଁ। ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇନି ମୋର, ଯଦି ଆକ୍ସିଡେଣ୍ଟ ହେଲା କମ୍ପାନୀ ଦିଏ, ସରକାର ଦିଏନି ଫସଲ ବୀମା, କମ୍ପାନୀ ଦିଏ। ଲୋକଙ୍କୁ ମିଛ ମାନେ ଭୁଆଁ ଯୋଉ ବୁଲାଉଛନ୍ତି, ବୁଝିଲେ କି? ରାଜ୍ୟ ସରକାର ଉପରେ ଦୋଷ ଦଉଥିଲେ, ଏବେ ସେ କେମିତି ଦେଲେ? ଏବେ ସେ କେମିତି ଦେଲେ? ଯଦି ଏତିକି ଦିନ ମାସ ମାସ ଧରିକିରି ମିଥ୍ୟା ଆରୋପ ଲଗାଉଥିଲେ ରାଜ୍ୟ ସରକାର ଅଟକେଇଛି, ଏବେ ସେ କେମିତି ଦେଲେ? କୋଉଠି ଗୋଟେ ଗୁଣ୍ଡା ଦେଖନ୍ତୁ ତାଙ୍କର। ଆଜ୍ଞା ଏଠି ବରଗଡ଼ ଜିଲ୍ଲାରେ ବିଜେପୁର ଉପନିର୍ବାଚନ ହଉଥିଲା, ଦେଖନ୍ତୁ ଗୁଣ୍ଡା ଆଣିକିରି ମୋର ଗୋଟେ ଲୋକକୁ ନିରୀହ ଡ୍ରାଇଭରକୁ ମର୍ଡର କରିଦେଲେ, ସେମାନେ ଆଜି ଷ୍ଟାର ପ୍ରଚାରକ, ଆଜି ବିରୋଧୀ ଦଳ ନେତା ହେଇଛନ୍ତି, ଯିଏ ମୋର ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ହେଇଛି ତାର ଘରେ ଗୋଟେ ପିଲାକୁ ସହଲାର ମର୍ଡର କରିଦେଲା, ଗୋଟେ ପିଲାକୁ ସହଲାରେ ଗୁଲି ଫୁଟେଇକିରି ଆପଣଙ୍କର 2 ମାସ ମୁଁ ତାକୁ ନେଇକି ଟ୍ରିଟମେଣ୍ଟ କରିଛି। ବନ୍ଧୁକ ଗୁଳିର ଭୟ, ଝଗଡ଼ାର ଭୟ ଦେଖନ୍ତୁ ସୁଶାନ୍ତ ସିଂର। ଆଜ୍ଞା ଆମକୁ ଅପବାଦ ଷ୍ଟ୍ରେନ୍ଥ ଅଛି, ପବ୍ଲିକ ଷ୍ଟ୍ରେନ୍ଥ, ପବ୍ଲିକର ଆମକୁ ଉପରେ ଆଶୀର୍ବାଦ ଅଛି। ଏବଂ କୋଉଠି ପଦ୍ମପୁରରେ 1 ଲକ୍ଷ କ୍ରସ୍ କରିବ ବିଜେଡି, ମୋ ସଂଖ୍ୟା ବ୍ୟବଧାନ ମୁଁ ପରେ କହିବି, 1 ଲକ୍ଷ କ୍ରସ୍ କରିବ। ୱାନ୍ ଲାକ୍ ଉପରକୁ ଗଲାଣି ଆମେ, ମୁଁ ବାକି ଆପଣଙ୍କୁ ବଢୁଛି ସଂଖ୍ୟା ମୁଁ ପରେ କହିପାରିବି। ତ ଆହ୍ୱାନ କରୁଛି ଭାରତୀୟ ଜନତା ପାର୍ଟିକୁ ଆହ୍ୱାନ କରୁଛି, ତାଙ୍କର ନେତୃମଣ୍ଡଳୀ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମାନେ ଯଦି ବିଜେଡି ଏଠି ହାରିବ ମୁଁ ସନ୍ୟାସ ନେବି, ଆଉ ଯଦି ବିଜେପି ହାରିବ ସେମାନେ ସନ୍ୟାସ ନେବେ କି? ବିଜେପୁରରେ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଫୁଟାଣି କରିକି କହୁଥିଲେ ବିଜେପୁରରେ ଯଦି ବିଜେପି ହାରିବ ମୁଁ ଚନ୍ଦା ହେଇଯିବି ବୋଲିଥିଲେ, ସେ କୋଉଠି ଚନ୍ଦା ହେଲେ? ଏମାନେ ଅଯଥା ଭାଷଣ ଦିଅନ୍ତି। ଆମେ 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 ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସାଙ୍ଗେ ସବୁବେଳେ ଅଛୁ, ବୁଝିଲେ କି? ଲକ୍ଷେ ମୁଁ ବ୍ୟବଧାନ ପରେ କହିବି, ଆଉ ଅନେକ ଦିନ ଅଛି। ତା ଆମର ଆପଣ ଦେଖିବେ 60-70 ହଜାର ମାନେ ପୁଲିଂ ହେବ ସମ୍ଭାବନା ଯାହା ଦେଇଛି, ଆମର 100,000 କ୍ରସ୍ କରିବ, ବ୍ୟବଧାନ ଆପଣ ଜାଣିପାରୁଛନ୍ତି କେତେ ହେବ?